ପ୍ରଥମେ ପାଣିକୁ ଗରମ କରିଦେବେ, ତାପରେ ପିଆଜ, ରସୁଣ, ଅଦା ପେଷ୍ଟକୁ ଦେଇଦେବା। ପେଷ୍ଟକୁ ଦେଲା ପରେ ଫୁଟିବା ପାଇଁ ଛାଡ଼ିଦେବେ ଟିକେ। ତାପରେ କିଛି ପରିମାଣର ହଳଦୀ ଦେବା ଆବଶ୍ୟକ ଅନୁସାରେ, ଆବଶ୍ୟକ ଅନୁସାରେ ଲୁଣ। ଲୁଣ ଦେଲା ପରେ ଦେଖନ୍ତୁ ଫୁଟିଗଲାଣି। ଫୁଟିଗଲା ପରେ କିଛି ଚିନି ଦେବା, ତା ଆବଶ୍ୟକ ଅନୁସାରେ ଚିନି ଦେବା। ଦେଖନ୍ତୁ ଚିନି ଆପଣଙ୍କ ଯେତିକି ମିଠା ଖାଇବେ ସେତିକି ଦେବେ। ସବୁ ଜିନିଷକୁ ମିଶାଇ ଦେବା। ଏବେ ମିଶିଗଲା ପରେ ଚୁନା ପକାଇବା। ଦେଖନ୍ତୁ କିଛି ଚୁନା ଗୁଳିକିରି ଦେବା, ହେଲେ ଗେଟା ଗେଟା ହେବ ନାହିଁ, ମାନେ ଗୋଟା ଗୋଟା ରହିବ ନାହିଁ ଚୁନାଟା। ଆଗରେ ସେ ଚୁନାଟା ଦେଇନେବା, ତାପରେ ଚୁନା ପକାଇବା। ଏବେ ଦେଖନ୍ତୁ ଚୁନା ପକାଇକିରି ଘାଣ୍ଟିବା। ଦେଖନ୍ତୁ ଏବେ ଜନ୍ତୁଣି ହେଇଗଲାଣି। ଦେଖନ୍ତୁ ଏବେ ପ୍ରସ୍ତୁତ ହେଇଗଲା ମସଲା ପିଠାର ଜନ୍ତୁଣି। ଏବେ ୟାକୁ ପିଠା କରାହେବ। ଏମିତିକିରି ପିଠା କରିବେ।